ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଘରେ ବହୁତ ଦିନ ପରେ ମାଛ ହେଇଛି, ସେଥିପାଇଁ ଆମେ ଆଜି ମାର୍କେଟ ଯାଇ ମାଛ ନେଇ ଆସିଥିଲୁ। ତାପରେ ଏପଟେ ମୁଁ ଭାତ ବସେଇଦେଲି। ଭାତ ବସେଇକି ମାଛକୁ ଧୁଆ ଧୁଇ କରିକି ତାକୁ ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଇଥିଲି। ଏପଟେ ମାଛ ଭାଜିବା ପାଇଁ ନେଇ ଆସିଲି। ଆଜି ନର୍ମାଲ୍ ମାଛର ଗୋଟେ ତରକାରୀ ହେବ, କାରଣ ଆଜି ବହୁତ ଲେଟ୍ ହେଇଗଲାଣି ଖାଇବା, ଆସି ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି। ସେଥିପାଇଁ ସ୍ୱାମୀ କହିଲେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଅ, ଖାଇ ପିଇକି ଟିକେ ରେଷ୍ଟ ନେଲେ ପୁଣି କୁଆଡ଼େ ଆଜି ଯେହେତୁ ଛୁଟି ଅଛି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିବାରେ ବ୍ୟସ୍ତ ଥିଲି। ଦେଖେଇବାକୁ ଭୁଲି ଯାଇଛି ସମ୍ପୂର୍ଣ୍ଣ, ସ୍କିପ୍ କରି କରିକା ଦେଖାଉଛି। ଏପଟେ ମସଲା ମୋର ହେଇଗଲାଣି ରେଡ଼ି। ତା ଦେହରେ ଏବେ ପକାଇଦେବା ଆଳୁ। ଆଳୁ ପକାଇ ଟିକେ ଭଲସେ ଭାଜିଦେବା। ଭାଜି ହେଇଗଲା ପରେ ପାଣି ଦେଇଦେବା। ଦେଖନ୍ତୁ ଏଠି ପାଣି ଦେଇ ଦେଇଛି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଝୋଳ ସବୁ ଆମର ଫୁଟିଗଲାଣି। ଝୋଳ ମାଛ ସବୁ ଦେଇଦେବା। ମାଛ ସବୁତକ ମାଛ ଦେଇ ତାକୁ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା ସ୍ଲୋ ଫ୍ଲେମ୍ରେ। ସେ ଭଲସେ ଟିକେ ହେଇଗଲା ପରେ ତାକୁ ଆମେ ଖାଇବା। ଦେଖନ୍ତୁ ଏଠି ପୁରା ଆମର ଠିକ୍ଠାକ୍ ହେଇଯାଇଛି ମାଛ ତରକାରୀ। ଚାଲନ୍ତୁ ଖାଇବା। ଏଠି ଖାଇବା ଆମର ଆରମ୍ଭ ହେଇଯାଇଛି। ସ୍ୱାମୀ ଖାଇକି କେମିତି କହୁଛନ୍ତି ଦେଖନ୍ତୁ, ବଢ଼ିଆ ଟେଷ୍ଟି ହେଇଛି। ପ୍ରକୃତରେ ମାଛ ତରକାରୀଟା ବହୁତ ଟେଷ୍ଟି ହେଇଥିଲା ବି। ଜଲ୍ଦିରେ କରିଥିଲି ତରତର ହେଇକି, ତଥାପି ବହୁତ ଟେଷ୍ଟି ହେଇଥିଲା। ଖାଇ ପିଇ ସାରି ଆମେ ବାହାରିଲୁ ମାର୍କେଟ। ଦେଖନ୍ତୁ ମୋ ପୁଅକୁ କହୁଛି ହାଏ, ନମସ୍କାର, ଟାଟା, ବାଏ ବାଏ। ଆମେ ଚାଲିଲୁ ମାର୍କେଟ। ଦେଖନ୍ତୁ ରାସ୍ତାରେ ଆମେ ଯାଉଛୁ ଏବେ। ଆସି ପହଞ୍ଚିଗଲୁ ଆମେ ଡାଇରେକ୍ଟ ପାନ ପାଖରେ। କାରଣ ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ପାନ ହେଉଛି ରବିବାର ହେବ ମାନେ ଆମର ପାନ ଆଗ। ପାନ ଖାଇସାରିଲୁ, ତାପରେ ଆସିଲୁ ମାର୍କେଟ ଉପରକୁ ପଳେଇ ଆସିଲୁ। ବହୁତ ସାରା ଦୋକାନ ଥିଲା ମାର୍କେଟରେ, କିନ୍ତୁ ମୋ ପୁଅର ମନ ଥିଲା ଗୁପଚୁପ୍ ପାଖରେ। ସେଥିପାଇଁ ସିଧା ଆମେ ପଳେଇ ଆସିଲୁ ଗୁପଚୁପ୍ ପାଖକୁ। ମା ପୁଅ ଗୁପଚୁପ୍ ଖାଇଦେଲୁ ପେଟେ। ତା ବାବା କହିଲେ ମୋର ପାନ ସରିନି ପାଟିରୁ, ମୁଁ ଖାଇବିନି ଗୁପଚୁପ୍। ସେଥିପାଇଁ ଆମେ 2 ଜଣ ଖାଇଦେଲୁ। ଖାଇସାରି ଡାଇରେକ୍ଟ ପଳେଇ ଆସିଲୁ, ବୁଲିଲୁ ଟିକେ, ବୁଲାବୁଲି କଲୁ। କିଣାକିଣି ତ କିଛି ହେବାର ନଥିଲା, ଡାଇରେକ୍ଟ ଆମେ ପଳେଇ ଆସିଲୁ ବୁଲିକି ଘରକୁ। ଏଠି ଆସିକି